ଉଠିଲି ବ୍ରଶ କଲି ଅଭି ତାର ଖାଇବା ନେଇକି ପଳେଇ ଆସିଛି ଇଟିଲି ଆଉ ସମ୍ବର ମିଶିକି ଖାଇଦେଇକି ତା ଦେହରେ ପଢାପଢି କରିବା ତ କରିବୁ ନ ଦେଖିବା କ'ଣ ହେଉଛି କୁଆଡ଼େ ଯିବାର ଅଛି। ଏବେ ସମ୍ବିତ ଜଷ୍ଟ ପଚାରିଲି ତାକୁ ମେସେଜ କରିଥିଲି କିଛି ଖାଇବା ପାଇଁ ବନେଇବା କି ସେ ମେସେଜ କରିଥିଲା କି ରୁମ୍କୁ ଆସି ଡିସ୍କସନ୍ କରିବା। ଏବେ ମୁଁ ତା ରୁମ୍କୁ ଯାଉଛି ଦେଖିବା କ'ଣ ଡିସାଇଡ଼ କରୁଛୁ ଆମେ ବନେଇବା କି ନାହିଁ, ନହେଲେ ଆମକୁ ଗୋଟେ ଇଣ୍ଡକ୍ସନ୍ ଆଣିବାକୁ ପଡ଼ିବ। ପ୍ଲସ୍ ତାକୁ ଆମେ ଉଗାଣ୍ଡାରୁ ମଗେଇଛୁ, ସେ ତାର ମସାଜ ନେଉଛି, ସୌଭାଗ୍ୟ ମସାଜ ନେଉଛି, ସେ ରିଚ୍ ପିପୁଲ ମସାଜ ନେଉଛି। ସେ କେତେ ଟଙ୍କା ସୌଭାଗ୍ୟ କେତେ ଟଙ୍କା ଦେବୁ ତାକୁ, ସୌଭାଗ୍ୟ କେତେ ଟଙ୍କା ଦେବୁ ତାକୁ? ନା ନା ଫ୍ରି ନୁହେଁ, ଝିଅଟା ଦେଖି ଜାଣିପାରୁନି ଏଇଭଳି ପାଉଁଜି ନେଇଛି ଦେଖ ମୋ ପାଦରେ। ନା ନା ତୁ ମସାଜ ଦେ, ତୁ ମସାଜ ଦେ। ଓହ ତମ ଲଚକମଣି ବେବିଲ ଯାଉଛି କୋଉଠିକି ଜାଣିବ, ଯଦି ହଟଷ୍ଟାର ଯୋଗାଣ ଦେଖିପାରିବ ସେମାନେ ଜାଣିବ ସେ କୋଉଠି ଯାଉଛି। ଫାଇନାଲ ମ୍ୟାଚ୍ ଦେଖିବାକୁ ଯାଉଛି ଅହମ୍ମଦାବାଦ, ବାସ ଆମେ ମୁଁ ଯେତେବେଳେ ଫାଇନାଲ ଟିକେଟ୍ କରିଥିଲି ସେତେବେଳେ ମାନେ ମୁଁ ଭାବିନଥିଲି କି ମାନେ ଇଣ୍ଡିଆ ଯିବ, ମୁଁ ଭାବିଥିଲି ଯିଏ ବି ଯାଉ ଗୋଟେ ଫାଇନାଲ ଗୋଟେ ଇଭେଣ୍ଟର ଫାଇନାଲ ଦେଖିବାର ଅଛି। ସେମିଫାଇନାଲ ଲାଗିଥିଲା କି ସୌଭାଗ୍ୟର ଗଲା ଟିକେଟ୍ ଗଲା ପାଣ୍ଡେ ଗଲା, ଗୋଟେ ବହୁତ ଖୁସି ମାନେ ଚାଲ କହ ମଝିରେ ଆସି ମଝିରେ ଆସି ଗୋଟେ ଡିଷ୍ଟର୍ବ କରିଦେଲେ ଗୋଟେ କ'ଣ କହୁଥିଲା ଟପିକ ଚେଞ୍ଜ ହେଇଗଲା ହେଲା। ମୁଁ ଯେତେବେଳେ ଫାଇନାଲ ଟିକେଟ୍ କରିଥିଲି ମୁଁ ତ ଭାବିନଥିଲି ଇଣ୍ଡିଆ ଯିବ ବୋଲି, ମୁଁ ଏମିତି କରିଥିଲି ତାକି ଗୋଟେ ବଡ଼ ଇଭେଣ୍ଟ ହେଉଛି ଇଣ୍ଡିଆରେ ତାର ଫାଇନାଲ ଦେଖିବାର ଅଛି, ତ ମୁଁ ସେଇ ହିସାବରେ ଯେଉଁ ବି ଟିମ୍ ଯାଉ ମୁଁ ଯାଇକି ଦେଖିବି ଫାଇନାଲ। ଆଉ ଦ୍ୟାଟ୍ ଟୁ ଇନ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ୱାର୍ଲଡର ବିଗେଷ୍ଟ ଷ୍ଟାଡିୟମ, ସେଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେବ, ତ ବାସ୍ ସେତିକି ପ୍ଲାନ୍ ଥିଲା। ତାର ଗୋଟେ ପିକ୍ଚର କିନ୍ତୁ ବହୁତ ଭଲ ଲାଗୁଛି ମାନେ ଆହୁରି ମାନେ ସେଠୁ ଇଏ ଲାଗୁଛି କି ଇଣ୍ଡିଆ ଇଣ୍ଡିଆ ଖେଳୁଛି, ଆଉ ଲକ୍ଷେ 20 ଲୋକଙ୍କ ସହିତ ମୁଁ ଯେତେବେଳେ ନ୍ୟାସନାଲ ଆନ୍ଥେମ୍ ଗାଇବି କ୍ଲୋଜିଂ ସେରିମୋନି ହେଉଛି ଯେଉଁଟା ସେ ମିସ୍ କରିବନି, କ୍ଲୋଜିଂ ସେରିମୋନିଟା ହେବ ସେଇଠି। ସୌଭାଗ୍ୟ ଯାଉଛି ଏବେ ଏଠିକି ଯାଉଛି ଅହମ୍ମଦାବାଦ ଯାଉଛି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ସେମାନେ କେଉଁଠି ଅଛନ୍ତି, କେଉଁଠି ଅଛନ୍ତି, ଚିକୁ ରୁମ୍ରେ ଆଉ ହଁ ତାଟା ଦେଖି ହାପି ଯାଉନି, ଏନ୍ଜୟ କରିବୁ ଫଟୋ ପଠେଇବୁ ତାଟା। ଚିକେନ୍ ଖାଇବାର ଅଛି, ଆଉ ଚିକେନ୍ ତ ହେପଟେ ବନ୍ଦ ଥିଲେ ଏପଟକୁ ଯିବୁ, ଏଠି ସମ୍ବିତରେ ଆଳୁ ବନେଇବୁ, ଆଳୁ ମାରୁଛୁ ଚିକେନ୍ ନେବ, ଚିକେନ୍ ହିଁ ବନେଇବାର ଅଛି। ଚିକେନ୍ ତ ମିଳିଲାଣି ପୁଣି ସେଇ ଅଣ୍ଡା ଦେଖିବା ରାତି ଯଦି ହେବ ଚିକେନ୍ କରିବା, ଅଣ୍ଡାର ଦିନ ଯାଉଛି ହେଡ଼୍ କୁକ୍ ବନଉ ନେ ଆଖି ମୁଖି ପୋଡ଼ି ଅବସ୍ଥା ହେଲାଣି ମାନେ ଏଠି ଖାଇବା ବନଉଛି ତା ସହିତ ଏଠି ପବ୍ଜି ଖେଳୁଛି, ଏଭଳିଆ ମଣିଷ ଦେଖିନାହିଁ କୁକ୍ ଭାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିନି, ଆମ କୋବି କଷା ବନିଛି ଫାର୍ଷ୍ଟ ଟାଇମ୍ ପିଜିରେ, ମୋର ଫେଭରେଟ୍ ଫାର୍ଷ୍ଟ ଟାଇମ୍ ଭାଇ ଫୁଲକୋବି ମୋର ମାନେ ମଟନ୍ ଟୁ ଫେଭରେଟ୍ ଜିନିଷଟା ହେଇଛି, ଆଉ ରହିପାରିଲିନି ଭେଞ୍ଚର ଧରିକି ପଳେଇ ଆସିଛି, ଯାହା ହବ ଦେଖା ହବ, ଏକୁ ଟିଫିନ୍ରେ ପୁରେଇବି ପୁଣି ଯିବି ପୁଣି ତଳେ ଖାଇବି, କୋବି ଆଜି ଦବେଇ ଖାଇବି ପୁରା ମେଞ୍ଚେ ପେଟେ ଖାଇବି। ଆଜି ଶିଲଙ୍ଗଡ଼ାକୁ ଆସିଛି, ଆମର ପ୍ଲାନିଂ ହେଇଯାଇଛି କାଲି ବ୍ୟାଡ଼ମିଣ୍ଟନ ଯିବାର 9 ବେଳେ, ତ କାଲି ମ୍ୟାଚ୍ରେ କ'ଣ ହବ କ'ଣ କଲେ ଦେଖିବ। ଶିଲଙ୍ଗ ମୁଁ ତାଙ୍କ ସାଙ୍ଗ ସବୁ ଆମେ ଯିବୁ, ମଜା ଆସିଯିବ କାଲି।